ଅଞ୍ଚଳ ରାଜଧାନୀକୁ ପ୍ରବେଶ ମନା ସିଲ୍ ହେଲା ଖୋର୍ଦ୍ଧା ଗଞ୍ଜାମ ସୀମା ସୀମାନ୍ତରେ ଦୁଇ ପ୍ଲାଟୁନ୍ ଫୋର୍ସ ଦୁଇ ମାଜିଷ୍ଟ୍ରେଟ୍ ଓ ଚାରି ଅଧିକାରୀଙ୍କୁ ଦାୟିତ୍ୱ ଖୋର୍ଦ୍ଧା ପଟୁ ବି କଡ଼ାକଡ଼ି ହେଲା କଟକଣା କଟକ ସଦର ଥାନା ଅନ୍ତର୍ଗତ ମହୁରା ଗ୍ରାମରେ ଅଭାବନୀୟ ଘଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ମୃତ କରୋନା ଡ୍ୟୁଟିରେ ଥିଲେ ମୃତ ଏଏନ୍ଏମ୍ ଦିଦି ପ୍ରୀତି ପ୍ରଧାନ ଅଭିଯୁକ୍ତ ସ୍ୱାମୀକୁ କାବୁ କଲେ ଗାଁ ଲୋକେ ପୁଣି ଖାକିରେ କଳଙ୍କ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ ଭିଜିପୋର୍ଟ ଏଏସ୍ଆଇ ଅନ୍ୟାୟ ପାଇଁ ଗଞ୍ଜାମ ଏସ୍ପିଙ୍କ ଦରସ୍ତ ହେଲେ ଯୁବତୀ ଆସନ୍ତାକାଲିଠୁ ଦୁଇ ଦିନ ସଟ୍ଡାଉନ୍ ରହିବ ବୁର୍ଲା ସହର 9 ଓ 10 ତାରିଖ 48 ଘଣ୍ଟା ପାଇଁ ବନ୍ଦ ଜରୁରୀକାଳୀନ ସେବାକୁ ବାଦ ସହରରେ ବିଭିନ୍ନ ସ୍ଥାନରେ 144 ଧାରା ଜାରି ଏମ୍କେସିଜିରେ ମାଡ଼ିଲା କରୋନା ବନ୍ଦ ହେଲା ଓପିଡି ସେପଟେ ରୋଗୀଙ୍କ ପଜିଟିଭ୍ ଚିହ୍ନଟ ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ଓପିଡି ମଧ୍ୟ ବନ୍ଦ ସିଲ୍ ହେଲା ଭୁବନେଶ୍ୱର ଆର୍ଟିଓ 1 ଏବଂ 2 ସୋମବାର ଯାଏଁ ବନ୍ଦ ରହିବ ଆର୍ଟିଓ 2 ରାଜ୍ୟରେ ଆଜି ଗୋଟିଏ ଦିନରେ କରୋନାରେ ସର୍ବାଧିକ 6 ମୃତ୍ୟୁ ଆଉ 527 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ 10,624ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମରୁ ସର୍ବାଧିକ 215 ପଜିଟିଭ୍ ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ପରେ ମୃତ୍ୟୁ ଘଟଣା ଘଟଣାର ସରଜମିନ୍ ତଦନ୍ତ ପରେ ବିଜେପି ପ୍ରତିନିଧି ଟିମ୍ର ଅଭିଯୋଗ ପୋଲିସ ପାଖରେ ରହିଛି ସବୁ ତଥ୍ୟ ଜାଣିଶୁଣି ଅଭିଯୁକ୍ତକୁ ସୁରକ୍ଷା ଦେଉଛି ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ସହଯୋଗୀକୁ ଏନ୍କାଉଣ୍ଟର ସୁରଟ ଅମର ଥିଲା ବିକାଶର ଖାସ ସହଯୋଗୀ ହମିରପୁରରେ ଏଟିଏଫ୍କୁ ବଡ଼ ସଫଳତା କାନପୁର ର୍ୟାଡ୍ ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲା ବିକାଶର ଗ୍ୟାଙ୍ଗ ରାଜୀବ ଗାନ୍ଧୀ ଫାଉଣ୍ଡେସନ ସହ ଗାନ୍ଧୀ ପରିବାରର 3ଟି ଟ୍ରଷ୍ଟ ହେବ ଯାଞ୍ଚ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗଠନ କଲା କମିଟି ଟ୍ରଷ୍ଟ ବିରୋଧରେ ଆର୍ଥିକ ନେଣଦେଣ ହେରଫେର ଅଭିଯୋଗ ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ ଆତ୍ମହତ୍ୟା ନା ସୁଚିନ୍ତିତ ମର୍ଡର କାରଣ ଖୋଜୁଛି ପୋଲିସ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ